ମୋ ନାଁ ସଦା କଲରି, ବାରିଗୁଡ଼ା ବ୍ଲକ କୋରାପୁଟ, ଧବଳେଶ୍ୱର ବାବା। ଏଇଟା ଆମର ବାପା କରୁଥିଲା, ମା ବାପା କରିକିରି ମଲା ପଛେ ମୁଁ ବୁଢା ହେଇକିରି ଅଛି, ମୁଁ ପୂଜା କରୁଛି। ଏଠି ହଉଛି ମାଗୁଛ, ଯୋଉ ଦୁଃଖ ସୁଖ କହିଲେ ସେ ଦୁଃଖ ସୁଖ ହଉଛି। ଆମର ଯୋଉଟା ଅସୁବିଧା ହବନି, ସେ ଦୁଃଖ ସୁଖ ଆମେ ଜଣାଇକିରି ତାକୁ ଭଗବାନଙ୍କୁ ଆମେ ସମର୍ପଣ କରୁଛୁ। ଆଜ୍ଞା, ମୋ ନାଁ ଗଙ୍ଗାଧର ଗୌଡ଼, ବାରିଗୁଡ଼ା। ଆଜ୍ଞା, ଆମେ ତ ଏଠି ସବୁବେଳେ ଗୋରୁ ଚରାଇବାକୁ ଆଣୁବେ ଗୌଡ଼ ଲୋକ। ସେଇଟା ରାତିରେ ମୋତେ ସ୍ୱପ୍ନ ହେଲା ବାବା ବଟେଶ୍ୱର ମୁଁ ଏଠି ଅଛି ବୋଲି। ମୁଁ ଜାଣିଲି କି ସେଠି ବାବା ବିଜୟ ହେଇଥିବ ବଟେଶ୍ୱର ବୋଲି ଭାବିଲି। ଆଉ ନେକ୍ସଟ ଦିନ ଆସିକିନା ଦେଖିଲା ବେଳକୁ ବାବା ବଟେଶ୍ୱର ବିଜୟ ହେଇଛି। ସେଥିଲାଗି ତାର ପୂଜା ପାଠ ଆରମ୍ଭ କଲି। ଏବେ ତ ସାର୍ ବହୁତ ଗହଳି ହଉଛନ୍ତି। ଆଜି ତ ମହାଶିବରାତ୍ରି। ଏବେ ବାବା ବଟେଶ୍ୱର ସବୁ ସୁଫଳ କାମ ହଉଛି ବୋଲି ସମସ୍ତେ ଗହଳି ଭିଡ଼ ହଉଛନ୍ତି। ଏଇଟା ମୁଁ ଜାଣିଥିଲି ସାର୍ ଆଗରୁ ଯେ ଲୋକ ଜାଣିନଥିଲେ। ଗୋଟେ 2-3 ସପ୍ତାହଠୁ ଆସି ଆସି ପୂଜା କରି ଆଇଲାରୁ ସମସ୍ତେ ଜାଣିଲେ। ଆଉ ଗଙ୍ଗା କୁଆଡେ କୁଆଡେ ଯାଉଛି ସେଠି ପୂଜା କରିବା ପାଇଁ ବୋଲି ସମସ୍ତେ ଭାବିଲେ। ଭାବିକିନା ସମସ୍ତେ ସେଠି ଭଗବାନ ଅଛି ବୋଲି ସମସ୍ତେ ଭାବିକିନା ଆସିକିନା ମତେ ପଚାରିଲେ। ପଚାରିକିନା କଣ ସେବା କରୁଛୁ ବୋଲି କହିଲେ, ଏଠି ବାବା ବଟେଶ୍ୱର ବିଜୟ ହେଇଛି, ସେଥିପାଇଁ ସେବା କରୁଛି ବୋଲି କହିଲି ତାଙ୍କୁ। ହଁ ସାର୍, ମନସ୍କାମନା ତ ପୂରଣ ହବ। ସମସ୍ତେ ଏଇଠି ଘଣ୍ଟି କେ ପୂରଣ କରିଥିବା ଲୋକ ଆଣି ଦେଉଛନ୍ତି, ମାନସିକ କରିଥିବା ଆଣି ଦେଉଛନ୍ତି। ଘଣ୍ଟି କେ, ନଡ଼ିଆ କେ, କଦଳୀ ସବୁ କେ, ପାରୁଆ ସମସ୍ତେ ଆଣି ଦେଉଛନ୍ତି ସାର୍।